ଗୋଟେ ଝିଅ ତା ବାପଘର ଛାଡ଼ି ଶାଶୁଘରକୁ ଗଲା ପରେ ତାର ବାପଘର କଥା ଭାରି ମନେ ପଡ଼େ। ତା ବାପା, ବୋଉ, ଭାଇ, ଭାଉଜଙ୍କ ସାଥିରେ କିପରି ସେ ଗେଲବସାରେ ବଢ଼ିଥାଏ, ସାମାନ୍ୟ କଥାରେ ସେ କିପରି ରୁଷିଯାଏ, ସେଇ କଥା ଏଇ କବିତା ମାଧ୍ୟମରେ ଲେଖି ଜଣାଇଛି। ଆସନ୍ତୁ ଏହା ଶୁଣିନେବା। ପଛ କଥା ଖାଲି ଭାବୁଛି ଲୋ ବୋଉ, ପଛ କଥା ଖାଲି ଭାବୁଛି, ଲୁଚେଇ ଲୁଚେଇ କାନ୍ଦୁଛି ଲୋ ବୋଉ, ଲୁଚେଇ ଲୁଚେଇ କାନ୍ଦୁଛି। ମରିଯିବା ପାଇଁ ଇଚ୍ଛା ହେଉଥିଲେ ମୋହ ଜାଲେ ବାନ୍ଧି ହେଉଛି। ମନେ ଗୋଟେ କଥା ପଡୁଛି ଲୋ ବୋଉ, ମନେ ଗୋଟେ କଥା ପଡୁଛି। ଧାନ ବସାଇଲି ପାଣି ନ ଦେଇକି, ଜାଳୁଛି ତ ଚୁଲି ଜାଳୁଛି। ହଣ୍ଡା ଗଲା ଫାଟି କଲୁ ତେଜେ ପାଟି, ରାଗ ମୋ ଆସିଲା ମନେ। ହଣ୍ଡାଟା ମୋ ଠାରୁ ହେଲା ଯେବେ ବଡ଼, କଥା କହିବୁନି ଦିନେ। ପଡୁଛି ଲୋ ବୋଉ ମନେ, ପଛ କଥା ପଡୁଛି ଲୋ ବୋଉ ମନେ। ଭାଇ ଆସୁଥିଲେ ଖୋରଧାରୁ ଯେବେ, କହିଦେଲୁ ତାଙ୍କ କାନେ। ଖାଇ ନାହିଁ ବିଜୁ ରାଗିକି ଶୋଇଛି, ପଡୁଛି ଲୋ ବୋଉ ମନେ। କହିଦେଲି ଖାଲି ଏତିକିରେ ପୁଅ ୟାଙ୍କଠୁ ଯାଆନ୍ତି ମରି, ସେଇ ପଦକକୁ 2 ଦିନ ହେଲା ଖାଉନାହିଁ ଆଣ୍ଟ କରି। ଭାଇ ମୋର ହସି କହିଲେ ଆଉଁସି, ପାଗଳି ହେଲୁ କି ବିଜୁ? ବୋଉ ପରା ସିଏ ଜନ୍ମଦାତ୍ରୀ ଆମ, ତା କଥାକୁ ତୁ ରାଗୁଛୁ? କାଲି ଯେତେବେଳେ ଶାଶୁଘର ଯିବୁ, ଘରୁ ଦଉଥିଲେ ତଡ଼ି, କର୍ମକୁ ଆଦରି ରହିବୁ ତ ପୁଣି ଆସୁ ଯେତେ ଦୁଃଖ ମାଡ଼ି।